ନମସ୍କାର, ମୁଁ ଦୁଶାସନ ପୃଷ୍ଟି। ଆଜି ଆପଣଙ୍କୁ ସ୍ୱାଗତ କରୁଛୁ ସୋନ ନ୍ୟୁଜ୍କୁ। ସୋନ ନ୍ୟୁଜ୍ରେ ଆଜି ଦେଖାଉଛୁ ଯେ ସେଇ ଭୁବନ ଥାନାର କଥା କହୁଛୁ ଯେ 9 ମାସ ଭିତରେ ଚାରି ଚାରି ଜଣ ଭୁବନ ଆଇଆଇସିଙ୍କି ବଦଳି ଏବଂ କିଛି ଆଇଆଇସି ମଧ୍ୟ ତାଙ୍କ ଆଡ଼ୁ ଲେଖି ଚାଲି ଯାଉଛନ୍ତି। କ'ଣ ହୋଇଥାଇପାରେ କାରଣ? କାହିଁକି ଏଭଳି ଦେଖିବାକୁ ମିଳୁଛି ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନରେ? ଖାଲି ଯେ ଭୁବନ ଥାନା ଅଧିକାରୀମାନଙ୍କୁ ଟ୍ରାନ୍ସଫର୍ କରାଯାଉନି, ବଦଳି କରାଯାଉନି, ବରଂ ଏଠି ତହସିଲଦାରଙ୍କଠୁ ଆରମ୍ଭ କରିକି ଭୁବନ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ କଥା ବି ଆମେ ଆଜି ଆଲୋଚନା କରିବା ଯେ କାହିଁକି ଏଠୁ ବଦଳି କରାଯାଉଛି ଏବଂ କେଉଁ ମହାଶୟଙ୍କର କଥାକୁ ନ ମାନିଲେ ଏ ନଥା ହେଉଛି ଏବଂ ଏଠୁ ଚାଲି ଯାଉଛନ୍ତି ସରକାରୀ ବାବୁମାନେ। ଏମିତି ଅନେକ ପ୍ରଶ୍ନ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବୁ ଯେ ବାସ୍ତବରେ ଆପଣମାନେ ବିଚାର କରିବେ, ଜନସାଧାରଣମାନେ, ଜନତାମାନେ ବିଚାର କରିବେ ଯେ 2 ବର୍ଷ ଭିତରେ ଭୁବନର ବିକାଶ କ'ଣ ହେଇଛି ଏବଂ ବିକାଶ ନାଁରେ ବିନାଶ କେମିତି ଚାଲୁଛି, ଆପଣମାନେ ବିଚାର କରିବେ। ଏବଂ ଆପଣମାନେ ଦେଖନ୍ତୁ, ଇଏ ହେଉଛି ପ୍ରଥମ ଦୃଶ୍ୟ। ସେଇ ଭୁବନ ଥାନାର କଥା କହିବା, ଯେଉଁ ଭୁବନ ଥାନାରେ ଦୀର୍ଘ 9 ମାସ ଭିତରେ ଚାରି ଚାରି ଜଣ ଆଇଆଇସିଙ୍କୁ ବଦଳି କରାଯାଇଛି ଏବଂ ଇଏର ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ଇଏ କୁଆଡ଼େ ବଡ଼ ବଡ଼ ବାବୁମାନଙ୍କର ଏବଂ ମହାଶୟଙ୍କର କଥାକୁ ନ ମାନିଲେ ଏବଂ ଭୁଲଟାକୁ ଠିକ୍ ନ କରିକି ଠିକ୍ଟାକୁ ଭୁଲ ନ କଲେ ଏମାନଙ୍କୁ ମଧ୍ୟ ଏଠି ବଦଳି କରାଯିବ। ଏବଂ ଯାହାକି ଆଲୋଚନା ହେଉଛି ଯେ ମାସିକିଆ ଆଜ୍ଞା, ଏଠି ମାସିକିଆ ବଟି ମୁଣ୍ଡିମାନଙ୍କ ପାଖରେ ନ ପହଞ୍ଚିଲେ ବି ମଧ୍ୟ ଅନେକ ଧମକ ଦିଆଯାଉଛି ବୋଲି, ଯାହାକି ଏକଥା ଆମେ କହୁନୁ, ସାଧାରଣରେ ଆଲୋଚନା ହେଉଛି। ବାସ୍ତବରେ ଆପଣମାନେ ବିଚାର କରନ୍ତୁ, ନଚେତ ଯେତେବେଳେ ଭୁବନରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲେ ସେଇ ଚୋର ମାଫିଆମାନେ ଏବଂ କେଉଁଭଳି ଭାବରେ ଏଠି ବର୍ତ୍ତମାନ ଗୋଟେ ପ୍ରକାରରେ ଗିରଫ କରିବାରେ ସଫଳ ହୋଇଥିଲେ ସେଇ ଭୁବନ ପୋଲିସ। ଏବଂ ଭୁବନ ପୋଲିସ ଯେତେବେଳେ ଗିରଫ କରିଛନ୍ତି, ଗିରଫ କରିବା 48 ଘଣ୍ଟା ଭିତରେ ହଠାତ୍ ଆସିଗଲା ଏଠୁ ବଦଳି। ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଦେଖିବାକୁ। ଇଏ ରହିଲା ଭୁବନ ଥାନାର କଥା। କହୁଛୁ ଯେ ଭୁବନ ଥାନାର ଆଇଆଇସି ମାନେ ଯଦି ମହାଶୟଙ୍କର କଥା ନ ମାନିବେ ଏବଂ ମହାଶୟଙ୍କର ଯେଉଁ ଡିମାଣ୍ଡ ରହୁଛି ଯଦି ଫୁଲଫିଲ୍ ନ କରିବେ, ଏଠୁ ବଦଳି ହେବେ, ନଚେତ୍ ଅନେକ ସମସ୍ୟାରେ ସାମ୍ନା କରୁଛନ୍ତି। ନିଜ ଆଡ଼ୁ ବି ମଧ୍ୟ କିଛି ଲେଖି ଚାଲି ଯାଉଛନ୍ତି। ଏଇଭଳି ଘଟଣା ଘଟୁଛି ସେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନରେ, ଯାହାକି ଏସିଆ ମହାଦେଶରେ ସବୁଠାରୁ ବଡ଼ ଗାଁ ଭାବରେ ପରିଚିତ ହୋଇଥିବା ସେଇ ଭୁବନ। ସେଇ ଭୁବନରେ କେଉଁଭଳି ଭାବରେ ରାଜନୀତି ସ୍ତର ସ୍ତରକୁ ଚାଲିଯାଇଛି, ଆପଣମାନେ ଦେଖନ୍ତୁ ଯେ ଏଠି 8 ମାସ ଭିତରେ ଚାରି ଚାରି ଜଣ ତହସିଲଦାରଙ୍କୁ ବି ମଧ୍ୟ ଏଠି ବଦଳି କରା ସରିଲାଣି। କାରଣ ଏ ତହସିଲଦାରଙ୍କୁ ଏଇଥିପାଇଁ ବଦଳି କରାଯାଉଛି ଯେ ଇଏ ମାଫିଆମାନଙ୍କର କଥା ଏବଂ ମହାଶୟଙ୍କର କଥାକୁ ଗ୍ରହଣ କରିପାରୁନାହାନ୍ତି। ଯଦି ବା ଗ୍ରହଣ କରୁଛନ୍ତି, ଏଣୁ ମାଇଲେ ବ୍ରହ୍ମହତ୍ୟା, ସେଣୁ ମାଇଲେ ଗୋହତ୍ୟା। କାରଣ ଯଦି ଚାକିରିକି ରଖିବାକୁ ପଡ଼ିବ, ତେବେ ଏ ମହାଶୟଙ୍କର କଥାକୁ କାଟିବାକୁ ପଡ଼ିବ। ଯଦି ଏଠୁ ଯିବାକୁ ପଡ଼ିବ, ତାହେଲେ ମହାଶୟଙ୍କର କଥା ବି ମଧ୍ୟ କାଟିବାକୁ ପଡ଼ିବ। କାରଣ ନଚେତ୍ ଏ ବାବୁମାନଙ୍କର କଥା ଯଦି ନ ମାନିବେ, ତେବେ ଏଭଳି ଅନେକ ସମସ୍ୟାରେ ଗତି କରିବେ ସରକାରୀ ବାବୁମାନେ। ଏଣୁ ଯାହାଫଳରେ କି ସେମାନେ ବି ମଧ୍ୟ ତାଙ୍କ ପ୍ରତି ଗୋଟେ ବିଚାର କରୁଛନ୍ତି ଯେ ବାଘ ଯେଉଁଠି ଯିବ ଘାସ ଖାଇବା ଶିଖି ନାହିଁ, ସିଏ ବି ମଧ୍ୟ ଯେଉଁଠି ଯିବେ କାମ ସେଇଠି କରିବେ। କାହିଁକି ଏଠି ଏ ମୁଣ୍ଡିଆଳିଆଙ୍କୁ ଦେଖାଇ ହେଉଥିବା ଏବଂ ଦୁର୍ନୀତି କରୁଥିବା ଜାଗାରେ ରହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଏବଂ ତାଙ୍କ ଆଡ଼ୁ ମଧ୍ୟ ଲେଖି ଚାଲି ଯାଉଛନ୍ତି। ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁକରି ଆପଣମାନେ ଜନସାଧାରଣମାନେ ବିଚାର କରନ୍ତୁ, ଯଦି ଏଇଭଳି ଭାବରେ ବାରମ୍ବାର ସରକାରୀ ବାବୁମାନଙ୍କୁ ବଦଳି କରାଯାଏ, ବିକାଶ କ'ଣ ହେଇଥାଇପାରେ, କ'ଣ ହେବ, ଆପଣମାନେ ବିଚାର କରନ୍ତୁ। କାରଣ ଯେଉଁ ଅଫିସରଟି ଆସିବା 3 ମାସ 4 ମାସ ଭିତରେ ସମ୍ପୂର୍ଣ୍ଣ ପ୍ରକାର ତଥ୍ୟ ଧରି ପକାଉଛନ୍ତି, ସେଠୁ ତାଙ୍କୁ ବଦଳି କରି ଦିଆଯାଉଛି। କାରଣ ଏମାନଙ୍କର ଯେଉଁଭଳି ଭାବରେ ତହସିଲଦାର ଆସିବା 4 ମାସ ଭିତରେ ତାଙ୍କୁ ବଦଳି କରି ଦିଆଯାଉଛି, କାରଣ ଅନେକ ଦୁର୍ନୀତି ଏଠି ଚାଲିଛି। ଯଦି ଧରି ପକାଇବେ ମଧ୍ୟ ସାମ୍ନାକୁ ଆସିଯିବେ, ମୁଣ୍ଡିଆଳିଆ ଦେଖାଇ ହେଉଥିବା ଏବଂ ସେ ମହାଶୟମାନଙ୍କର କଳା ପରଦା ହଟିଯିବ, ସେଇ ଭୟରେ ମଧ୍ୟ ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଉଛି। ଖବର ଆମର ନଜର ଆପଣମାନଙ୍କର, ଯାହାକି ଆମେ କହି ରଖୁଛୁ। ଏ ଖବରଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।